ଜୟ ଜଗନ୍ନାଥ। ଓଡ଼ିଆ ନାରୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ଆମର ଏ ଚ୍ୟାନେଲକୁ ଦେଖୁଛନ୍ତି, ସେମାନଙ୍କୁ ମୋର ଆନ୍ତରିକ ଧନ୍ୟବାଦ। ଆମ ଚ୍ୟାନେଲର ଗୋଟିଏ ଲକ୍ଷ୍ୟ ଆପଣମାନଙ୍କୁ କିଛି ଶିଖେଇବା ଆଉ ଆପଣମାନଙ୍କୁ ଖୁସି ଦେବା, ଜୀବନକୁ ସୁଖମୟ ବନେଇବା। ଚାଲନ୍ତୁ, ଆଉ ଡେରି ନକରି ଜାଣିବା ଆମର ଦୁଃଖର କାରଣ କିଏ। ଛୋଟିଆ କଥାରୁ ଆରମ୍ଭ କରୁଛି। ପ୍ରଥମେ ଆପଣମାନଙ୍କୁ ମୋର ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାସ୍ତବରେ କସ୍ତୁରୀ ମୃଗର ନାଭିରେ ଅଛି, ଏ ସତ୍ୟ। କିନ୍ତୁ ମୃଗକୁ ଏକଥା ଜଣା ନାହିଁ। ମୃଗ କ'ଣ କରୁଛି? କସ୍ତୁରୀ ପାଇବା ଆଶାରେ ଜଙ୍ଗଲ ଜଙ୍ଗଲ ଭଟକୁଛି ଆଉ ନିଜକୁ ଦୁଃଖୀ କରୁଛି। ଠିକ୍ ଏମିତି ଆମେ ନିଜେ ଆମ ଦୁଃଖର କାରଣ। କିନ୍ତୁ ଏ ସତ୍ୟ ଘଟଣାକୁ ସ୍ୱୀକାର କରିବାକୁ ଆମର ଶକ୍ତି ନାହିଁ ନା ସାହସ ନାହିଁ କି ଆମର ସେ ବୁଦ୍ଧି ନାହିଁ। କାରଣ ଆମେ ଆମର ପ୍ରତ୍ୟେକ ଦୁଃଖର କାରଣ ଅନ୍ୟ ମୁଣ୍ଡରେ ବୋଳିବାର ଅଭ୍ୟାସ କରି ରଖିଛେ। କିନ୍ତୁ ସବୁଠୁ ନିରାଟ ସତ୍ୟ ହେଲା, ନିଜକୁ ଛାଡ଼ିଦେଲେ ଏ ସଂସାରରେ କେହି ଏମିତି ନାହିଁ ଯେ ଆମକୁ ସୁଖୀ ଆଉ ଦୁଃଖୀ କରିପାରିବ। ଏହି ଅକାଟ୍ୟ ସତ୍ୟ ବଚନକୁ ଘୋଷଣା କରି ମାନସକାର ଲେଖିଛନ୍ତି, "କାହୁ ନ କୋଇ ସୁଖ ଦୁଃଖ କର ଦାତା, ନିଜ କୃତ କରମ ଭୋଗ ସବ ଭ୍ରାତା।" ଅର୍ଥାତ୍ କେହି କାହାକୁ ସୁଖ ଦୁଃଖ ଦିଅନ୍ତିନି, ବଲ୍କି ନିଜ ମାଧ୍ୟମରେ କରିଥିବା କର୍ମର ଭୋଗ ମଣିଷକୁ ସୁଖ ଦୁଃଖ ରୂପରେ ପ୍ରାପ୍ତି ହୋଇଥାଏ। ଅର୍ଥାତ୍ ଆମ ସୁଖ ଦୁଃଖ ପାଇଁ କେହି ଆଉ ନୁହେଁ, ବଲ୍କି ଆମେ ନିଜେ ଦୋଷୀ। କଥାରେ କୁହନ୍ତି, "बोया पेड़ बबूल का, आम कहाँ से खाए?" ଅର୍ଥାତ୍ ବବୁଲା କଣ୍ଟା ଗଛ ଲଗେଇବା ତ ସେଥିରୁ ଆମ୍ବ କେଉଁଠୁ ଖାଇବା? କେବେ କେବେ ତ ଆମେ ସମାଜ ସହିତ ଭଗବାନଙ୍କୁ ବି ଆମର ଦୁଃଖର କାରଣ ମାନିଥାଏ। କିନ୍ତୁ ବାସ୍ତବରେ ଆମ ଦୁଃଖର କାରଣ ଆମେ ନିଜେ। କାରଣ ଭଗବାନ ପୁରା ସଂସାରରେ କର୍ମକୁ ପ୍ରଧାନ ବନେଇଛନ୍ତି। ତେଣୁ ଆମେ ଯେଉଁଭଳି କର୍ମ କରିବା, ସେଇଭଳି ଆମକୁ ସୁଖ ଆଉ ଦୁଃଖ ମିଳିବ। ସେ ଏ ଜନ୍ମର କର୍ମର ଫଳ ହେଉ କି ପୂର୍ବ ଜନ୍ମର ବଞ୍ଚିଥିବା ଫଳ। ତେଣୁ ପ୍ରତ୍ୟେକ ମନୁଷ୍ୟଙ୍କୁ ଅନ୍ୟର ଦୋଷ ନ ଦେଇ ନିଜକୁ ଶାସ୍ତ୍ର ଅନୁକରଣ କରି କର୍ମର ଅଭ୍ୟାସ କରିବା ଉଚିତ। ଯେମିତି ଆମେ ଏଫ୍ ଡି କଲେ, ମାନେ ଫିକ୍ସড ଡିପୋଜିଟ୍ କଲେ, ଟଙ୍କା ସାଙ୍ଗେ ସାଙ୍ଗେ ମିଳେନି, ହେଲେ ତା'ର ଡ୍ୟୁ ପୁରା ହେଲେ ଡବଲ୍ ଟଙ୍କା ମିଳେ। ଠିକ୍ ସେମିତି ଆମେ ଯଦି ସଦା ସତ୍କର୍ମର କରିବାର ଅଭ୍ୟାସ କରିବା, ଆମର ସେ କର୍ମ ଜମା ହୋଇ ହୋଇ ଧୀରେ ଧୀରେ ଆମ ସବୁ ଦୁଃଖ ଦୂର ହୋଇ ଆମକୁ ଡବଲ୍ ସୁଖ ମିଳିବ। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ନିଜକୁ, ନିଜର ବିଚାରକୁ ସାତ୍ୱିକ କରନ୍ତୁ, ଶାସ୍ତ୍ର ହିସାବରେ ଚାଲନ୍ତୁ। ଆପଣମାନେ ମୋର ଭିଡ଼ିଓଟି ଦେଖିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ହଁ, ଖାଲି ଦେଖିଲେ ହେବନି ଆଜ୍ଞା, ଦେଖିଥିବା କଥାକୁ ପାଳନ କରନ୍ତୁ। ଆପଣମାନେ ପାଳନ କଲେ ମୋର ଛୋଟିଆ ପ୍ରୟାସଟି ପୁରା ହେବ। ଆପଣମାନଙ୍କୁ ଯଦି ମୋର ଏ ଭିଡ଼ିଓଟି ଟିକେ ବି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଅଧିକାରୁ ଅଧିକା ସେୟାର କରନ୍ତୁ, ଯେଉଁଥିରେ ଆପଣମାନଙ୍କର ପୁଣ୍ୟକର୍ମ ଜମା ହେବ। ଭଗବାନ ମୋ ସହିତ ଆପଣମାନଙ୍କୁ ମଧ୍ୟ ଆଶୀର୍ବାଦ କରିବେ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟିଟିକୁ ଦବାଇ ଦିଅନ୍ତୁ, ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଏଥର ରହିଲି। Okay, bye.